ଜୟ ଜଗନ୍ନାଥ ଭାଇମାନେ, ନମସ୍କାର। ଯାହା ମୁଁ ପନିପରିବା ଲଗାଇଥିଲି, ମୁଁ ବହୁତ ପରିଶ୍ରମ ସହିତ, କିନ୍ତୁ ବାଇଗଣ ଗଛ ତ ପୋକ ଅଲରେଡ଼ି ବହୁତ ଲାଗିଯାଇଛି, ଆଉ କୋବି ଗଛ ବି ଲାଗିଯାଇଛି। କିନ୍ତୁ ଯାହା ପୋକ ଲାଗୁ ବରଂ, କିନ୍ତୁ ମୁଁ ଛାଡ଼ିବିନି, ପନିପରିବା ଚାଷ କରିବି। ଲାଗୁ, ଯେତେ ଲାଗୁଛି ଲାଗୁ, ପୋକ ଲାଗିବ ତ ଆଉ କ'ଣ। ପୋକ ଲାଗିଲେ ବି ମଧ୍ୟ ଆଜ୍ଞା ମୁଁ ଚାଷ କରିବି, ଚାଷ କେବେ ବନ୍ଦ ହେବନି। ବିନା ସାରରେ ଆପଣ ଆସନ୍ତୁ, ବିନା ସାରରେ ଦେଖନ୍ତୁ। ମୁଁ ପରିଶ୍ରମ ସହିତ ଲଗେଇଛି, ପୁରା ପରିଶ୍ରମ କରିକି ଲଗେଇଛି। ଦେଖନ୍ତୁ, କୋବି ଅଲରେଡ଼ି ଆମର ହେଇଗଲାଣି। ଦେଖନ୍ତୁ ଆପଣମାନେ, କୋବି ଅଲରେଡ଼ି ଆମର ହେଲାଣି ବିନା ସାରରେ। ଦେଖନ୍ତୁ ଆପଣମାନେ, କୋବି ହେଇଛି। ପୋକ ଲାଗୁ ବରଂ, କିନ୍ତୁ ମୁଁ ଛାଡ଼ିବିନି। କୋବି ବି ହେଇଗଲାଣି, ଲଙ୍କା ଗଛ ବି ଫୁଲ ବି ଆସିଗଲାଣି। ଦେଖନ୍ତୁ ଆପଣମାନେ, କୋବି ହେଇଗଲାଣି ଦେଖନ୍ତୁ। ଆଉ ଯଦି କୋବି ନେବା ପାଇଁ ଚାହୁଁଛନ୍ତି, ଯୋଗାଯୋଗ କରନ୍ତୁ, କମେଣ୍ଟରେ ଜଣାନ୍ତୁ। ବିନା ସାରରେ କୋବି ଆପଣ ପାଇପାରିବେ। ଆଉ ବାଇଗଣ ଗଛ ପୋକ ଲାଗିଛି, ଲାଗିଲେ ମଧ୍ୟ ବାଇଗଣ ହିଁ ଫଳେଇବି। ବାଇଗଣ ଯେମିତି ହେଲେ ମୁଁ ବାଇଗଣ ଗଛରେ ଫଳିବ। କୋବି ଦେଖନ୍ତୁ, ଅଲରେଡ଼ି ହେଲାଣି। ଦେଖ ଆପଣମାନେ, ଦେଖନ୍ତୁ, କୋବି ଗଛରେ ହେଇଗଲାଣି। କୋବି ଆପଣମାନେ ନିଶ୍ଚୟ ନେବେ ଯଦି ଯୋଗାଯୋଗ କରନ୍ତୁ। ବିନା ସାରରେ ମୋର କୋବି ହେଇଗଲାଣି। ପୋକ ଲାଗୁଛି, କିନ୍ତୁ ମୁଁ କୋବି ଚାଷ କରୁଛି। ବାଇଗଣ ଗଛରେ ପୋକ ଲାଗୁଛି, କିନ୍ତୁ ମୁଁ ବାଇଗଣ ଗଛ ବି ଲଗାଉଛି। ସବୁ ପ୍ରକାର ଜିନିଷ ଲାଗିଛି। ଆଉ ପୋକ ଲାଗୁ, କେତେ ଲାଗିବ ଲାଗୁ, ଲାଗିଲେ ମଧ୍ୟ ଚାଷ ଛାଡ଼ିବିନି। ଆସନ୍ତୁ, ଜୟ ଜଗନ୍ନାଥ ଭାଇ। ଦେଖନ୍ତୁ, ଆମର କୋବି ହେଇଗଲାଣି, ଲଙ୍କା ଗଛ ବି ଫୁଲ ହେଇଗଲାଣି। କୋବି ଦେଖନ୍ତୁ କେମିତି, କେତେ କେତେ ବଡ଼ କୋବି ହେଇଛି ବିନା ସାରରେ। ସେ ନେବା ପାଇଁ ଚାହୁଁଛନ୍ତି ଆସନ୍ତୁ। ବିନା ସାରରେ ଦେଖନ୍ତୁ କୋବି କେମିତି ହେଇଛି। ସେ ନେବା ପାଇଁ ଚାହୁଁଛନ୍ତି ଆସନ୍ତୁ। କୋବି, ଝୁଡ଼ୁଙ୍ଗ, ସବୁ ପ୍ରକାର ଜିନିଷ ଆମର ହେଇଛି। ଜୟ ଜଗନ୍ନାଥ ଭାଇ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର।